ମୋତେ ଗୋଟେ ମନେ ମନେ ଲାଗିଲା ଏଇ ମଣିଷଟା ଏସବୁ ଘର ସଂସାର ସବୁ କରିଛି, ଆଜି ତା ରଡ଼ିଟା ଭଲ ଲାଗୁନାହିଁ। ଆଉ ସିଏ ମାଙ୍କଡ଼ ଭଳିଆ ଯେଉଁ ଦାନ୍ତ ଦେଖୁ ଆଉ କିଛି କହିପାରୁନି, ରଡ଼ି କରିଛି ୟାକୁ, ତାକୁ ଜବତ କରିଛନ୍ତି। ତା ସହିତ ଦାନ୍ତ ନିକୁଟି ହେଇକି ବସିଛି। କିନ୍ତୁ ଘର ଲୋକ ଆଶା ବାନ୍ଧି ସାରିଲେଣି, ଏଇ ଘରଟା ଯେଉଁ ବନ୍ଦ ହେଇକି ପଡ଼ିଛି, ବୁଢ଼ା ମରିଗଲେ ତାକୁ ଭଡ଼ା ଦେବେ। ଭଙ୍ଗା ଗଡ଼ା ଦୁନିଆ ଏଠି କେହି ନୁହେଁ କାହାର, ମିଛେ ମିଛେ ବୋଲୁ ଅଛୁରେ ସବୁ ମୋର ମୋହର। ପିନ୍ଧିବା ବସନ ଗହଣା ସେ ତ ନୁହେଁ ତୋହର, ନିଜ ଜମି ପରମଶାଣୀ ତୋତେ କରେ ନିଜର। ଆଦର କରିବେ ସର୍ବେରେ ଥିଲେ ତୋର ଯୋଗାର, ବୟସ ବଳ କମିଗଲେ ପଡ଼ିଯିବୁ କଣର। କୁକୁର ପରି ତୁ ଭୋକିବୁ ଘର କଣରେ ପଡ଼ି, ରଡ଼ି ଶୁଣି ସର୍ବେ ଆସିବେ ତତେ ଦେବେ କଚାଡ଼ି। ମାଙ୍କଡ଼ ପରି ତୁ ବସିବୁ ଦାନ୍ତ ନିକୁଟି ହୋଇ, ରଡ଼ି ଆଉ ତୋର ନଥିବ ତତେ ହେବେ ଖତେଇ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଗୋଟିଏ ଘଟଣା, ମୁଁ ଅଫିସରୁ ଫେରୁଥାଏ, ଫେରିବା ସମୟରେ ଜଣେ ଭାଇ ଜଣେ ଏବେ ଚିହ୍ନା ପରିଚୟ ଦେଖା ହେଲେ, କହିଲେ ଭାଇ କେଉଁଠି ଘର ଏଠି ଖାଲି ଅଛି କି, ଆପଣ ଏତେ ଦିନ ହେଲାଣି ରହୁଛନ୍ତି? ମୁଁ କହିଲି ଘର ଗୋଟେ ଟିକେ ଖାଲି ଅଛି, ଆସନ୍ତୁ ଯିବେ ମୋ ସାଥିରେ, ମୁଁ ସେଠି ଦେଖେଇଦେବି। ଏମିତି ତାଙ୍କ ଭିତରେ ମୁଁ ଆସୁ ଆସୁ ତାଙ୍କ ଘର ଟିକେ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଡାକିଲି, ମୁଁ କହିଲି ଭାଇ ଆଉ ଘର ଟୁଲେଟ୍ ଆପଣଙ୍କର ମରା ହେଇଥିଲା, ଘର କ'ଣ ଅଛି ନା ଲାଗିଗଲାଣି? ସେ ମୋତେ କହିଲେ ନାଇଁ ଘର ଆମେ ଗୋଟେ ଆଶା କରିଥିଲୁ, ବୁଢ଼ା ଚାଲିଯିବ ବୋଲି, ଏପର୍ଯ୍ୟନ୍ତ ହେଲାଣି ବୁଢ଼ା ଯାଇନାହିଁ। ତେଣୁ ବୁଢ଼ା ଯେଉଁ ଘରେ ଅଛି ସେଇ ଘରେ ଚାଲିଯିବ ବୁଢ଼ା, ହେଲେ ଘର ଭଡ଼ା ଲାଗିବ। ଆଜ୍ଞା କ'ଣ ଗୋଟେ ଟୁଲେଟ୍ ଲେଖିଦେଇଥିଲେ, ଗୋଟେ ଗୋଟେ ଆଶା ଏତେ ବଡ଼ କରିଦେଇଥିଲେ ଆପଣ? ନାଇଁ ଆଜ୍ଞା କୁହନ୍ତୁନି, ଯେଉଁ ରଡ଼ି ଛାଡ଼ୁଛି ବୁଢ଼ା, ମାନେ ବିଶ୍ୱାସ କରି ଏବେ ରଡ଼ିଟା ବନ୍ଦ ହେଇଯାଇଛି, କିନ୍ତୁ ସେ ଯେଉଁ ଟାଇପ୍ର ଦାନ୍ତ ଦେଖିଯାଉଛି ଆପଣ ଘରୁ ବାହାରିଲା ବେଳକୁ ଟେନସନ୍ ହେଇଯିବେ। ମୋତେ ଗୋଟେ ମନେ ମନେ ଲାଗିଲା ଏଇ ମଣିଷଟା ଏସବୁ ଘର ସଂସାର ସବୁ କରିଛି, ଆଜି ତା ରଡ଼ିଟା ଭଲ ଲାଗୁନାହିଁ। ଆଉ ସିଏ ମାଙ୍କଡ଼ ଭଳିଆ ଯେଉଁ ଦାନ୍ତ ଦେଖୁ ଆଉ କିଛି କହିପାରୁନି, ରଡ଼ି କରିଛି ୟାକୁ, ତାକୁ ଜବତ କରିଛନ୍ତି। ତା ସହିତ ଦାନ୍ତ ନିକୁଟି ହେଇକି ବସିଛି। କିନ୍ତୁ ଘର ଲୋକ ଆଶା ବାନ୍ଧି ସାରିଲେଣି, ଏଇ ଘରଟା ଯେଉଁ ବନ୍ଦ ହେଇକି ପଡ଼ିଛି, ବୁଢ଼ା ମରିଗଲେ ତାକୁ ଭଡ଼ା ଦେବେ। ମୋ ପାଖରେ ଜଣେ ଅଛନ୍ତି ଆଜ୍ଞା, ଇଏ ମଣିଷ ସହିତ ପକ୍ଷୀମାନଙ୍କୁ କେମିତି ଭଲ ପାଉଛନ୍ତି। ସତରେ ଇଏ ଦୁର୍ଲଭ ଜନ୍ମ ଏ ମଣିଷ ପାଇଛି। କାହିଁକି ଜାଣିଛନ୍ତି ନା, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହି ତଳେ। ଯଦି ଯିବେ ଦୟା ନାହିଁ, ଆଉ ସଂସାର ଅର୍ଥକୁ ନ ବୁଝିଛନ୍ତି, ଆଉ ମଣିଷ ବୃଦ୍ଧ ହେଇଗଲା ପରେ ଯଦି ଭାବୁଛନ୍ତି ଆମ ପାଇଁ ଗୋଟେ ବର୍ଡ଼ନ୍, ସେ କେମିତି ଏଠୁ ଯିବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମଣିଷକୁ ଟିକେ ଭଲ ପାଆନ୍ତୁ ଶେଷ ସମୟ ପର୍ଯ୍ୟନ୍ତ। ତାରି ଦ୍ୱାରା ଘର ସଂସାର ସବୁ। ଆଜି ସିଏ ବୁଢ଼ା ହେଇଗଲା, ଆଉ ତାର ରୋଜଗାର ନାହିଁ, କଂସେଇଖାନା ଭଳିଆ ତାକୁ ଜରାଶ୍ରମରେ ଛାଡ଼ି ଦେଉଛ। ନହେଲେ କେମିତି ମରିବ, ଯିଏ ଜରାଶ୍ରମରେ ଛାଡ଼ୁନାହାନ୍ତି, କେମିତି ଜଲ୍ଦି ଜଲ୍ଦି ମରିବ। ଆମ ଘର ଫାଙ୍କା ହେବ, ଭଡ଼ା ଲାଗିବ, ଆଉ ସେବା କରିବାକୁ ଆମକୁ ଆଉ ଦରକାର ପଡ଼ିବ ନାହିଁ। କ୍ଷମା କରିବେ ଆଜ୍ଞା, ଶିଖନ୍ତୁ ଆଜ୍ଞା, ଶିଖନ୍ତୁ। ପରିବାର ସହିତ ଇଏ ପ୍ରାଣୀ ଜଗତକୁ ନିଜର କରିନ୍ତି ଆଜ୍ଞା। ଆଜି ଗୋଟେ ଅତି ସୁନ୍ଦର ଦୃଶ୍ୟ ଦେଖୁଥିଲି, ପାଟିରେ ଖାଉଛି, ପାଟିରେ ପାଣି ପିଉଛି। କେଉଁଟେ ବିଶ୍ୱାସ କହିଲ? ଆଉ ଦିନ ଦେଖିଥିଲେ ହାତରେ ଅଣ୍ଡା ଦେଇଥିଲା। ଅନୁରୋଧ କରିବି ସମସ୍ତଙ୍କୁ
ପିତାମାତାଙ୍କୁ ସେବା ରଖନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ଯଦି ନ କରିଛନ୍ତି ଏବେ ବି ସୁଯୋଗ ଅଛି, ଆଉ ସେ ସୁଯୋଗକୁ ସଦୁପଯୋଗ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପାଖକୁ ଆସି ନିଶ୍ଚିନ୍ତ ପାଇବେ। ଜୟ ଜଗନ୍ନାଥ।